ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଗାୟକ ସୌରଭ ନାୟକ। ଏସଏଲ୍ ମିଡ଼ିଆ ପ୍ରଡ଼କ୍ସନ୍ ତରଫରୁ ଆଜି ଦୁଇଟି ସୁନ୍ଦର ଭଜନ ଗାଇଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଆଶା। ଗୀତିକାର ସୁଭାଷ ଚନ୍ଦ୍ର ବେହେରା ଆଉ ସଙ୍ଗୀତ ଦେଇଛନ୍ତି ଆମର ରମାକାନ୍ତ ସାହୁ, ୟଙ୍ଗ ଟ୍ୟାଲେଣ୍ଟ ମ୍ୟୁଜିକ୍ ଡାଇରେକ୍ଟର। ବହୁତ ସୁନ୍ଦର କମ୍ପୋଜିସନ୍, ବହୁତ ସୁନ୍ଦର ଗୀତ ଲେଖିଛନ୍ତି ଆମର ସୁଭାଷ ଭାଇ, ଆଉ ମୁଁ ଆକୁ ଗାଇଛି। ଆପଣମାନେ ନିଶ୍ଚୟ ଶୁଣିବେ, ନିଶ୍ଚୟ ଆପଣ ହୃଦୟକୁ ଛୁଇଁବ, ଆଉ ବେଶୀ ମାତ୍ରାରେ ଆପଣମାନେ ଏହାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର, ମୁଁ ଗୀତିକାର ସୁଭାଷ ଚନ୍ଦ୍ର ବେହେରା। ଏ ଗୀତଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ରମାକାନ୍ତ ସାହୁ। ଆଶା କରୁଛି ଏ ଗୀତଟି ଆପଣଙ୍କୁ ନିଶ୍ଚିତ ମନକୁ ଛୁଇଁବ। हे ठाकुरे, हे ठाकुरे, हे ठाकुरे, तुमको पूजिला परे, तुमको पूजिला परे, लोड़ा नहीं मोर धन दौलत, लोड़ा नहीं मोर ଧନ ଦୌଲତ, ମନ ଥାଉ ତୁମରି ଠାରେ ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ। ଜୀବନରେ କେତେ କରିଛି ପାପ, ଜୀବନରେ କେତେ କରିଛି ପୁଣ୍ୟ, କରିନି ହିସାବ, କରିନି ନିକାଶ, ହୋଇନି ହତାଶ, ହୋଇନି ନିରାଶ, ଆଜି ଖାଲି ମୁଁ ବି ଭାବେ ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ। ମନ କଥାକୁ ତୁମେ ତ ଜାଣ, ମୋ ଚଲା ବାଟ ତୁମରି ଭିଆଣ, କନ୍ଦାଇ ହସୁଛ, ଦୁଃଖରେ ଖସୁଛ, ପାଖେ ଆସୁଛ, ଧରାନ ଦେଉଛ, ଝୁରି ଝୁରି ମୁଁ ବି ମରେ ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ, ତୁମ
ତୁମକୁ ପୂଜିଲା ପରେ ତୁମକୁ ପୂଜିଲା ପରେ ଲୋଡ଼ା ନାହିଁ ମୋର ଧନ ଦୌଲତ ଲୋଡ଼ା ନାହିଁ ମୋର ଧନ ଦୌଲତ ମନ ଥାଉ ତୁମରି ଠାରେ ଠାକୁରେ ହେ ଠାକୁରେ ହେ ଠାକୁରେ ହେ ଠାକୁରେ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆଜି ଏସ୍ଏଲ୍ ମିଡ଼ିଆ ଜରିଆରେ ଏକ ଗୀତ ରେକର୍ଡ଼ିଂ ହୋଇଛି ତୁମକୁ ପୂଜିଲା ପରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ଗୀତଟି ରଚନା କରିଛନ୍ତି ଆମ ବଡ଼ ଭାଇ ସୁଭାଷ ଚନ୍ଦ୍ର ବେହେରା ଏ ଗୀତଟି ବହୁତ ଉଚ୍ଚକୋଟୀର ଗୀତ ଲେଖିଛନ୍ତି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏହି ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ମୁଁ ଏହି ଗୀତଟି ଏସ୍ଏଲ୍ ମିଡ଼ିଆ ଜରିଆରେ ରେକର୍ଡ଼ିଂ ହୋଇଛି ଆପଣମାନେ ମୋର ଅନୁରୋଧ ବହୁତ ମାତ୍ରାରେ ସେୟାର ସବସ୍କ୍ରାଇବ୍ ଲାଇକ୍ ଏବଂ କମେଣ୍ଟ ଦେବେ ଧନ୍ୟବାଦ।